नमस्कार अर्गस अपडेट को स्वागत करछि। प्रथमे हेडलाइंस पुरी जिला कृष्ण प्रसाद रे कंगारूकोट गांव सभारे युवकों मुहरे चूनकाली बोली बुलाइले ग्रामवासी वीडियो वायरल पुलिस रो निष्क्रियता नहीं उठिला प्रश्न। सीआरपी जटिया हत्या मामला दुई भाई को गिरफ कला नयापल्ली थाना पुलिस। सेपटे पीसीआर भंगा घटनारे पांच गिरफ सूचना देले डीसीपी उमाशंकर दास। संबलपुर बुर्ला विस्फोटरे छात्रों पॉजिटिव घटना किट्रे नथिला त्रुटि स्पष्टोक्ति रखिला किट जोगाणकारी संस्था। पूर्वरु स्वास्थ्य सचिव कहते दुईट ब्याचर आंटीजेन किट्रे थिला त्रुटि। देश में 7500 केन्द्र उद्घाटन कले प्रधानमंत्री नरेन्द्र मोदी। जनऔषधी दिवस अवसर हिताधिकारी कले आलोचना कहले सुलभ मूल्य औषध पाइबे लोके। सरगरम होबारे लागिछि पश्चिमबंग निर्वाचन। आज पश्चिमबंग गस्त करिवे प्रधानमंत्री। ब्रिगेड ग्राउंड रे विशाल रैली रो आयोजन। सेपटे केरल गस्त करुछन्ति अमित शाह। आज बीजेपी रो राज्य कार्यकारिणी बैठक। पिपिलि उपनिर्वाचन ठारु पंचायत निर्वाचन पर्यंत हेबो मानस मंथन। जोगदेवे दलर वरिष्ठ नेता। विभिन्न प्रसंग नै लोकंक पाखरे पहुंचिबो दल। फेल मारुछि बाइक आंबुलांस योजना खटियारे बुहाले रोगी। रास्ता खराब जो 1.5 किलोमीटर रोगी को बोहिले आंबुलांस कर्मचारी। बौद्ध बीजामारी गांव आसला विकास नग्न चित्र। श्रीमंदिर अर्थ संग्रह नहीं धर्मेन्द्र प्रधान चिठीर प्रत्युत्तर देले गजपति महाराज। परामर्श सहयोग प्रतिश्रुति जणाइले कृतज्ञता कहले आम पुरातन ऐतिह्य यथासंभव पदक्षेप नि। एथर संपूर्ण खबर। पुरी जिला कृष्ण प्रसाद रे कंगारूकोट गांव सभारे युवकर मुहरे चूनकाली लगाई बुलाइले ग्रामवासी। एभली चित्र देखा मिली कृष्ण प्रसाद ब्लक खारीसाही गांव। गतकाली राति रे अरखकुदा गांव जड़े युवकों खीरासाही ग्रामसभा किछि ग्रामवासी मुहरे चूनकाली बोली बुलाइले। एबे वीडियो टी वायरल होबार लागिछि। अनेपटे एजाए पुलिस कार्यानुष्ठान नहीं जहाक नहीं साधारण रे प्रश्न उठिछि। तेज संपर्कित अधिक सूचना सहित सीधा सड़क जोड़ी होती आम प्रतिनिधि कालूचरण जोड़ी होती। कालू वास्तविक पूरा घटना कौन ये जो वीडियो टी वर्तमान वायरल होती वीडियो रे केते सत्यता रही। यहाँ तो नहीं गोटे बड़ विड़म्बनार विषय बोली कहा कि भाव में आईन श्रृंखला अच्छी कृष्ण प्रसाद अंचल स्पष्ट स्पष्ट भाव में यह चित्र ही अनुमान कर कहीं जहाँ भिडियो हिं बयान व्हाट्सएप मध्यम भिडियो हिं घूरी बुलू मोबाइल से मोबाइल को घूरी बुलू कि चित्र मध्यम जहाँ रही जो चित्रटी जहाँ आम सूचना पाच चित्रटी हूँ कृष्ण प्रसाद अंचल खीरीसाही ग्रामर। खीरीसाही ग्राम सभा बसला ये युवक जनक हूँ अरकुदा ग्रामर जैकि अच्छी जो मेराइन थाना सामुद्रिक मेराइन थाना अरकुदा अंचल से ही थाना अंचल युवक कितु कृष्ण प्रसाद थाना अंचल से ग्रामर जो खीरीसाही ग्रामटी रही ये ग्राम से जो कौन कारण नहीं कि चित्र आसी स्पष्ट होना कितु ए चित्रटि खीरीसाही ग्राम आलोचना हो जहाँ सूचना मिलूँ जब ए संपर्क में आम जब कृष्ण प्रसाद थाना जो अधिकारी अच्छा जे अच्छा दिलीप स्वाईं फोन मध्यम जोजोग कर बुझी घटना संपर्क में से कितु कही संपर्क कि जाना कितु यह खीरीसाही चित्र जहाँ कहु कितु यह चित्र क्योंटना के बयान करंगारू कौट चलती गाँव सभा भितर कि भाव में चित्र आसला सामना को कहीं पुलिस ए संपर्क में किभ आगु जापार जन युवक जब कि भी भूल करते कि भाव में ग्राम लोक मैंने दंड दे मुहर चूनकाली बोलिक गांव सभार बुलाइले दुर्भाग्य और दुखदायक चित्र कहु यदि किसी युवक जनक भूल था तेज पुलिस द्वारस्थ हो पारिता है आईन रश्रय नहीं पारिता है आईन अनुसार कार्यान्वयन नहीं पारिता था कि ग्राम लोक मैंने किभ भाव में आईन को हाथ को ने बड़ प्रश्न सृष्टि चिन्मयी कितु यह संपर्क खोद कृष्ण प्रसाद थाना आई आई सी कहते मुझे जानना जी सोशियाल मीडिया घूरी बुलू गत काली राति 10:11 समय ये वीडियो यदि गत काली ठार घूरी बुलू चित्र तेज कि भाव में कृष्ण प्रसाद थाना आई आई सी तेज करुँचे कौन जी निज अंचल निज आईन को हाथ को नौ लोक मैंने तेज कृष्ण प्रसाद थाना आई आई सी कि कार्य कर प्रश्न सृष्टि होता बेले या आईन को हाथ को नहीं ग्रामवासी विरुद्ध तदंत कर कि ए भिडटी के जगह भाइराल स्पष्ट कर कि पुलिस ताप चैलेंज पलटी पुलिस
कारण कहीं खोद आईआईसी कहते मुझे जानना कि चित्रटी कंगारू कोर्ट चित्र गोटे युवक को किभली भाव में ग्राम सभा ग्राम किसी पुरुखा व्यक्ति मैंने ग्राम मुखिया मैंने निर्यातना दंड दे कहपर सीधा सख खीरी ग्राम लोक मैंने आईन को हाथ को नहीं आवश्यक अच्छी वीडियो पर तदंत कर आवश्यक अच्छे जहाँ सूचना मिलती है खीरी साई ग्राम चित्र कितु वीडियो पर तदंत कर आवश्यक रही से वीडियोटी कौन पर वीडियोटी कर कारण कौन थी अर्थात कहपर से वीडियो जो युवक जनक भूल कौन कहीं ग्रामवास मैंने निर्यातना दे कहीं दंड दे कहीं पुलिस आज भी कहपर निश्चित भाव कालूचरण कितु आपत आईएससी प्रतिक्रिया नहीं आईएससी हूं तो घटना संपर्क में अवगत थे से कौन प्रतिक्रिया रखुच्च घटना को नहीं पदक्षेप कौन र और निश्चित भाव चिन्मय वर्तमान सुधा भी आईआईसी कौन से भी प्रतिक्रिया देना कि आईआईसी को आम फोन मध्यम पचारूँ से कहते संपर्क में मुझे जाने ना कि तदंत कर घटना की कौन मुझे बुझाक चेस्टा करूँ दुर्भाग्यर कथा रात दसटार चित्र भाइराल होते रात दसटार घटना घटे किभली कृष्ण प्रसाद आईआईसी थाना अधिकारी मैंने बाबू मैंने जापारे ना ता दीर्घ घंटा घंटा धरी घूरी बुलू सोशल मीडिया रे वीडियो अब पुलिस की जो घटना सामना को आसी हुए तो जदि गोटे घटना को नहीं पुलिस गुरुतर सह कार्यानुष्ठान नियंता एवं एभली घटना जो मैंने घटाऊँ से दंड विधान कराता हुए तो यह घटनार पुनरावृत्ति घटता ना ये जो चित्र बर्तमान वायराल हो देखा मिलता ना कि कौटि ना कौटि पुलिस बर्तमान जिते स्थान पलटि जो ग्रामवासी मैंने रही कि लोक रही जो मैंने आईन को निज हाथ को नाप चेषा कर बहुत बहुत धन्यवाद कालू आप समस्त सूचना आसवा परवर्ती खबर को भुवनेश्वर सीआरपी जटिया हत्या घटना घटना रे दुई भाई को गिरफ कला नयापल्ली थाना पुलिस अन्यपटे घटनास्थल में पीसीआर भंगा और अभियुक्त माड़ घटन पांच जन को गिरफ्त कर पुलिस एने सूचना देखते भुवनेश्वर डीसीपी उमा शंकर दास गत कालीर हत्या घटन हत्या घटना को छाड़ अन्य दुईट मामला रुजू होता सूचना अनुसार गत काली दिन दुई प्रहर में टुकना साहू ओरफ जट को आक्रमण खंडा भली धारुआ अस्त्र हत्या करिथिले सुधीर सागर तबे लोकों माड़ में गुरुतर अभियुक्त को पुलिस सुधार करी गुरुतर अवस्था हॉस्पिटल रे भर्ती करिथिबा बेले स्वास्थ्य अवस्था रे सुधार परे हत्याकारी हाथ में हाथकड़ी पिंधाई पुलिस सेपटे अभियुक्त को आक्रमण घटन सीसीटीवी फुटेज आधार में पुलिस पांच जन को अटक रखिथिबा जनापड़ी गत काली पुलिस उपस्थित में जो भाई हत्याकारी आक्रमण कले स्थानीय जनता यहाँ पुलिस छानबीन आरंभ कर आईन को हाथ को नेबा अभियुक्त को माड़ और उधार करने को वैन ऊपर को आक्रमण रे संप्रक्त व्यक्ति को विरोध रे कार्यानुष्ठान हेबो बोली आगरो सूचना देथिले भुवनेश्वर डीसीपी ते वर्तमान सीधा सड़क राज्य कांग्रेस रो सांबादिक सम्मेलन उपरे नजर पकाबा भुवनेश्वर म्युनिसिपालिटी अधीन रखिबा समस्त अंचल रु मनोइच्छा होल्डिंग टैक्स आदाय करिबार योजना करा जायछि या आईन सिद्ध नुए एभरी एक निष्पत्ति को सरकार जबरदस्ती आदाय करिबार जो प्रक्रिया जारी रखिछन्ति तार विरुद्ध आज सांबादिक सम्मेलन ये सांबादिक सम्मेलन आज सभापतित्व करुछन्ते प्रदेश कांग्रेस जिला सभापति श्रीयुक्त विश्वजित दास महोदय आम गण अच्छा वरिष्ठ कांग्रेस नेता पूर्वतन केन्द्र मंत्री सरी पूर्वतन राज्य अर्थमंत्री श्रीयुक्त पंचानन कानुंग महोदय कांग्रेस वरिष्ठ नेता तथा पूर्वतन उपसभापति वरिष्ठ आईनजीवी श्रीयुक्त शिवानंद राय महोदय आम सहित अच्छा महिला दल टाणुआ नेत्री रश्मि अपा एवं आम सहित अच्छा गीतांजलि अपा एवं आम सहित पूर्व आम कांग्रेस दल विधायक प्रार्थी राजीव पटनायक महोदय अच्छा एवं आम सहित अच्छा अशोक बाबू धन्यवाद ये प्रसंग में आपन को संपूर्ण बरणी श्रीयुक्त पंचानन कानुंग महोदय
ଆପଣଙ୍କୁ ଦେବେ। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ ଯେ ସମସ୍ତେ ଆଜି ଏହିପରି ଏକ ବିଷୟକୁ ନେଇ ସମସ୍ତେ ଟିକେ ଆସିଛନ୍ତି। ଏ ସମ୍ପର୍କରେ ଆମର ସାମ୍ବାଦିକ ସମ୍ମିଳନୀ ବା ସାମ୍ବାଦିକମାନଙ୍କୁ ଡାକିଛୁ, କହିବା ପାଇଁ ଆସିଛନ୍ତି। ମୁଁ ଆପଣମାନଙ୍କୁ ଖାଲି ସ୍ମରଣ କରାଇ ଦେଉଛି, ଆମ କଂଗ୍ରେସ ପାର୍ଟିର ଜିଲ୍ଲା କମିଟି, ଜିଲ୍ଲା ସଭାପତି ଏବଂ ଅନ୍ୟ ସାଥୀମାନେ ବସି ଆମେ ଆଗରୁ ଥରେ ଏଇ ଜାଗାରେ କରିଥିଲୁ, ସାମ୍ବାଦିକ ସମ୍ମିଳନୀ କରିଥିଲୁ ଏବଂ କିପରି ବେଆଇନ ଭାବରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏତେ ଅଧିକ ଟଙ୍କା ଲୋକଙ୍କ ଉପରେ, ସାଧାରଣ ଲୋକ, ମଧ୍ୟବିତ୍ତ ପରିବାର ଏବଂ ଦରିଦ୍ର ପରିବାର ଖଣ୍ଡେ ଘର କରି ଯିଏ ରହିଛନ୍ତି ତାଙ୍କ ଉପରେ ଲଦି ଦେଇଛନ୍ତି, ସେ ସମ୍ପର୍କରେ କହିଥିଲୁ ଏବଂ ଖାଲି କୁହାଯାଇନଥିଲା ଏବଂ ସେଥିରେ ମଧ୍ୟ ଆମର କଂଗ୍ରେସ କମିଟି ତରଫରୁ, ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଘୋଷଣା କରିଥିଲୁ ଯେ ଫେବୃଆରୀ 15 ତାରିଖ ବେଳ ସୁଦ୍ଧା ଯଦି ସେ ଆକୁ ପ୍ରତ୍ୟାହାର ନ କରନ୍ତି ଆମେ ସର୍ବସାଧାରଣଙ୍କ ନିମନ୍ତେ ଆମ ଦଳର ଅନୁମତି କ୍ରମେ, ସମର୍ଥନ କ୍ରମେ କଂଗ୍ରେସ ଦଳ ତରଫରୁ ଏ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ। ଆଜି ସେହି ପରିପ୍ରେକ୍ଷୀରେ ଆଜି ଆପଣମାନଙ୍କୁ ଡକାଯାଇଛି। ମୁଁ କେବଳ ଆପଣମାନଙ୍କ ଆଗରେ 5ଟି କଥା 1, 2, 3, 4, 5 କରି କହୁଛି। ଏଥିରେ ମୁଖ୍ୟତଃ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି, ଗୋଟିଏ ଆଇନ ଦ୍ୱାରା ପରିଚାଳିତ ବ୍ୟବସ୍ଥା ଇଏ। ସେ ଆଇନଟି ହେଉଛି 2003 ମସିହାରେ ହୋଇଥିବା ଆଇନଟି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଆକ୍ଟ। ସେ ଆକ୍ଟକୁ ପୁରାପୁରି ଭାୟୋଲେଟ୍ କରିଛନ୍ତି। ସେ ଯେଉଁ ଆଇନ ହୋଇଥିଲା ସେ ଆଇନର ଗୋଟିଏ ଧାରା ବି କୌଣସି ଜାଗାରେ ତାକୁ ସେ ଗ୍ରହଣ କରିନାହାନ୍ତି, ତା ଅନୁସାରେ କାର୍ଯ୍ୟ କରିନାହାନ୍ତି। 203 ଠାରୁ ଆରମ୍ଭ କରି 215, 216, 217, 218, 228, 227 ଏଇ ସେକ୍ସନ୍ ଗୁଡ଼ିକ, ଏଇ ଧାରାଗୁଡ଼ିକ ମୁଁ ସେମାନଙ୍କର ଦୃଷ୍ଟି ଆକର୍ଷଣ କରୁଛି ମ୍ୟୁନିସିପାଲ କର୍ପୋରେସନର ସରକାରଙ୍କର। ଆମେ କରିଥିଲୁ ଗଲା ତର୍କ, ଆପଣମାନଙ୍କ ଜରିଆରେ ପୁଣି ଥରେ କରୁଛୁ, ଲୋକମାନେ ବି ସଚେତନ ହେଲେଣି। ଏ ଧାରା ଅନୁସାରେ 5ଟି ଷ୍ଟେଜ୍ ରହିବା କଥା। ପ୍ରଥମ କଥା ହେଲା ଯେ ଯେଉଁ ଭାଲୁଏସନ୍ ହେବ, ଗୋଟେ ଭାଲୁଏସନ୍ କମିଟି ଫର୍ମେସନ୍ ହେବ, ଆଇନରେ ଅଛି। ଭାଲୁଏସନ୍ କମିଟି ଫର୍ମେସନ୍ ହୋଇନାହିଁ, ସେ ଭାଲୁଏସନ୍ କମିଟି ୟୁନିଟ୍ କଷ୍ଟ ନେବ। ୟୁନିଟ୍ କଷ୍ଟ କ'ଣ ନା, ମଧୁସୂଦନ ନଗର, ଶାସ୍ତ୍ରୀ ନଗର, କିମ୍ବା ଆମେ ଯଦି ଯିବା ଏକାମ୍ର କ୍ଷେତ୍ରକୁ ଯିବା ସେଠିକାର କି ପଟିଆ ପାଖକୁ ଯିବା, ସେ ୟୁନିଟ୍ ଗୁଡ଼ିକ ତିଆରି ହେବ। ବେଞ୍ଚମାର୍କ ଅନୁସାରେ ନୁହେଁ, ସରକାର ବେଞ୍ଚମାର୍କ କରିଛନ୍ତି, ତାଙ୍କର ଅନେକ ଭାବରେ ଲାଭ ଉଠାଇବା ପାଇଁ ଦରକୁ ବଢ଼େଇ ଦେଇଛନ୍ତି, କିନ୍ତୁ ୟୁନିଟ୍ କଷ୍ଟ ନିଆଯିବ। ସେ ୟୁନିଟ୍ କଷ୍ଟ ସେମାନେ ଧାର୍ଯ୍ୟ କରିବେ। ଧାର୍ଯ୍ୟ କେମିତି ହେବ ନା, ଗୋଟିଏ ଘର ତୋଳା ହୋଇଛି, ମୁଁ ଆପଣ ଖାଲି ବୁଝାଇ ଦେଉଛି, ଗୋଟିଏ ଘର ତୋଳା ଯେତେବେଳେ ସେ କରିଥିଲା 30 ବର୍ଷ ତଳେ, ଶ୍ରୀଯୁକ୍ତ ଶିବାନନ୍ଦ ରାୟ ଯେତେବେଳେ ତାଙ୍କ ଘର ତିଆରି କରିଥିଲେ, ତାଙ୍କ ବାପାଙ୍କ ସମୟରୁ ବାପା ଯେଉଁ ଘର ତିଆରି କରିଥିଲେ, ସେ ଜମିର ଉପରେ ସେ ଘର କରିଥିଲେ ନା ଜମି ବାହାରେ ଘର କରିଥିଲେ? ସେ ଯେତେବେଳେ ଭାଲୁଏସନ୍ ହେବ, ଜମି ଆଉ ଘରକୁ ନେଇକରି ସେ ଭାଲୁଏସନ୍ ସାମ୍ନାକୁ ଆସିବା କଥା। ସେହିଦିନର ଜମିର ଘରକୁ ନେଇକରି ତୁମେ ତୁମର ଭାଲୁଏସନ୍ କରିବ, ପ୍ରପର୍ଟି ତାକୁ କୁହାଯିବ ଜମିକି। ଯଦି କୌଣସି ବ୍ୟକ୍ତି ଖାଲି ରଖିଛି ଜମି, ଅଥଚ 3 ଗୁଣ୍ଠ ଉପରେ ଘର କରିଛି କିନ୍ତୁ 5 ଗୁଣ୍ଠ ଖାଲି ରଖିଛି ବା 4 ଗୁଣ୍ଠ ଖାଲି ରଖିଛି, ତାହେଲେ ଘର ଉପରେ ଭାଲୁଏସନ୍ ହେବ, ସେ ଜମି ଉପରେ ବି ଭାଲୁଏସନ୍ ହେବ, ତାହେଲେ ଦୁଇଟା ମିଶିବ ସେହି କ୍ଷେତ୍ରରେ। କାରଣ ନହେଲେ ସେ ଲୋକ ଖାଲି ରଖିଛି ତାକୁ ଯେତେବେଳେ, ତା ଉପରେ ଭାଲୁଏସନ୍ଟା ହେବ। ଏଇ କଥା ହେଉଛି ସେ ଆଇନର ୟୁନିଟ୍ କଷ୍ଟ ନିର୍ଣ୍ଣୟ କରିବା ପାଇଁକି। ଦ୍ୱିତୀୟ କଥା ହେଉଛି ସେଥିରେ ସେମାନେ ନୋଟିଫିକେସନ୍ କରିବେ, ସେ ଯେଉଁ କମିଟି ଗଠନ ହେବ ସେ କମିଟି ୱାର୍ଡ଼ ବୁଲିବେ ଏବଂ ଲୋକଙ୍କ ଠାରୁ ଅବଜେକ୍ସନ୍ ନେବେ, ତାଙ୍କର ଯେଉଁ କରିଥିବେ ସେ ଅନୁସାରେ ପକାଇକରି ଅବଜେକ୍ସନ୍ ନେବେ। ତା ହେଇନାହିଁ ଅବଜେକ୍ସନ୍ ଦେଲା ପରେ ଧାରା ଅନୁସାରେ ଯେତେବେଳେ ସେ ନିର୍ଣ୍ଣୟ କରିକି ପଠାଇବେ, ପ୍ରତ୍ୟେକ ଇଣ୍ଡିଭିଜୁଆଲ୍ ଗୋଟେ ଅପିଲ୍ କି ଆସିବେ, ଯଦି କେହି ଆଗ୍ରିଭ୍ଡ ହେଲା ଗୋଟେ ଅପିଲ୍ କି ଆସିବେ, ଆଇନରେ ରହିଛି, କିନ୍ତୁ କେହି ଅପିଲ୍ କରିବାର ବ୍ୟବସ୍ଥା ଆଦୌ ନାହିଁ ବା କରିପାରିଲେ ନାହିଁ, କାରଣ ଜାଣନ୍ତି ନାହିଁ ଯେ କେଉଁ ଅବସ୍ଥାରେ କେଉଁଠି ରହିଛି
ମୁଁ ଆ ଭିତରେ ମଧୁସୂଦନ ନଗର କମିଟି ସହିତ ସମ୍ପର୍କ ସ୍ଥାପନ କରିଥିଲି। ସେ କହିଲେ ଆମେ କିଛି ଜାଣିନାହୁଁ କେଉଁଠି ଅପିଲ କରିବାର କେଉଁଠି ଖୋଲା ହୋଇଛି। ଆମେ ପଚାରିଲୁ ଯେତେବେଳେ ସରକାରକୁ କର୍ପୋରେସନରେ, ସେ କହିଲେ ସେଇଟା ସରକାର କରିବା କଥା କହିକିରି ଆମଠୁ ଘୋଡ଼େଇ ଦେଲେ, ଆମକୁ ଏହା କହିଲେ। ମୋର କହିବାର କଥା ହେଉଛି ସବୁଯାକ ଆଇନ ଭଙ୍ଗ କରି ଗୋଟିଏ କର ଧାର୍ଯ୍ୟ କରିଛନ୍ତି ଏବଂ ଏବେ କ'ଣ କରୁଛନ୍ତି ସେ କର ଧାର୍ଯ୍ୟ କଲାବେଳେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ କର ଧାର୍ଯ୍ୟ କଲାବେଳେ ଏବେ କହିଲେଣି ଯେ ତୁମେ 50% ଦେଇଦିଅ, ଅଧା ଦେଇଦିଅ, ଅଧା ଦେଇଦିଅ, ପରେ ଆଉ ଅଧା ଦେବ। ଇଏ କେଉଁଠୁ ଆସିଲା? ଇଏ କିପରି ଭାବରେ ଏ କଥାଟି ହେଲା? କୁହାଯାଉଛି ଯେ ତୁମେ ଅଧା ଦେଇଦିଅ, କୋର୍ଟରେ ଗୋଟେ କେସ୍ ଅଛି ବୋଲିକରି କୁହାଯାଉଛି। ମୁଁ ସେ କଥା ମଧ୍ୟ ପ୍ରଶ୍ନ କରୁଛି ଯେ କୋର୍ଟରେ ଯେଉଁ କେସ୍ଟି ଅଛି ବୋଲି କୁହାଯାଉଛି, ସେଥିରେ ଏପରି କୌଣସି ନିର୍ଦ୍ଦେଶ ଅଛି କି ଯେ ଆଇନ ଭଙ୍ଗ କରିକିରି ତୁମେ ଆକୁ ଜାହିର କରିପାରିବ? ଏ ବ୍ୟବସ୍ଥା ସେଥିରେ ଆଦୌ ନାହିଁ। ତେଣୁ ସେହି ପରିପ୍ରେକ୍ଷୀରେ ଆମର ଦାବି ସେଦିନ ଥିଲା, ଆଜି ବି ଦାବି ଅଛି, ଏଥିରେ କେବଳ ଜିଲ୍ଲା କଂଗ୍ରେସ କମିଟି ନୁହେଁ, ସମଗ୍ର କଂଗ୍ରେସ କମିଟି, ରାଜ୍ୟ କଂଗ୍ରେସର ପୂର୍ଣ୍ଣ ସମର୍ଥନ ଏ ଆନ୍ଦୋଳନ ପ୍ରତି ଅଛି, ଏ ଦାବି ପ୍ରତି ଅଛି। ଏଣୁ ଆମେ ପ୍ରଥମ ଦାବି କରୁଛୁ, ଆକୁ ପ୍ରତ୍ୟାହାର କର। ଆପଣମାନଙ୍କୁ ଗୋଟିଏ ଛୋଟ କଥା, ଆଉ ଗୋଟିଏ କଥା କହି ରଖିବାକୁ ଚାହେଁ, କେତେ ରକମର ଟିକସ ଆପଣ ଭୁବନେଶ୍ୱରରେ ଦେଉଛନ୍ତି, ଜଣେ କରଦାତା ଦେଉଛନ୍ତି ତା ଜାଣିଛନ୍ତି? ପାଖାପାଖି 56 ଟୋଲ, ଆଡ଼ିସନାଲ୍ ଏକ୍ସାଇଜ୍ ଡ୍ୟୁଟି, ଆପଣ ଯଦି ପେଟ୍ରୋଲ ପକାଇବାକୁ ଯିବେ, ଆଡ଼ିସନାଲ୍ ଏକ୍ସାଇଜ୍ ଯେଉଁ ଲିଟର ପିଛା 14 ପ୍ରତ୍ୟେକ ମ୍ୟୁନିସିପାଲିଟି କର୍ମଚାରୀ ଲୋକ ସିଟିଜେନ୍ ସେ ଦେବ, 14 ଦେଉଛି ଲିଟର ପିଛା। 4 ହେଉଛି ଆଡ଼ିସନାଲ୍ ଏକ୍ସାଇଜ୍ ଡ୍ୟୁଟି, 10 ହେଉଛି ସେସ୍। ଏଇ ଭାରତୀୟ ଜନତା ପାର୍ଟି ସରକାର ସମୟରେ ଆକୁ ବି ଦେବ, ଟୋଲ୍ ଦେବ, ପାର୍କିଂ ଫି ଦେବ, ଏବଂ ଆପଣଙ୍କର ୱାଟର ଟିକସ PhD ବାଲାଙ୍କୁ ଦେବ, ୱାଟର ଟିକସ ମ୍ୟୁନିସିପାଲିଟି ବାଲାଙ୍କୁ ଦେବ, ସ୍ୱରେଜ ଆଚ୍ଛା ପାଇଖାନା ଟିକସ, ପାଇଖାନା ଟିକସ, ଗାର୍ବେଜ ଟିକସ, ସ୍ୱରେଜ ଟିକସ, ଲାଇସେନ୍ସ ଫି, ଏବଂ ଏ ସବୁ କଥା ଆପଣମାନଙ୍କୁ ଦେବାକୁ ପଡ଼ୁଛି। ମୁଁ ତାଙ୍କର ହିସାବ କରିଛୁ, ସବୁ ଫିସ୍ ଯଦି ପ୍ରତ୍ୟେକ ଲୋକ ପ୍ରତିଦିନ ଭାରାକ୍ରାନ୍ତ ହେଉଛନ୍ତି, ଏ ପଇସା ତାଙ୍କ ଉପରେ ପଡ଼ି ପଡ଼ିଛନ୍ତି। ଇଲେକ୍ଟ୍ରିସିଟି ତ ବଢ଼ି ଚାଲିଛି, ଆପଣମାନେ ସେ ବିଷୟରେ ଅଲଗା ଭାବରେ ଦେଖୁଛନ୍ତି, ସାରା ଓଡ଼ିଶା ପାଇଁ ବଢ଼ିଛି, ଏଠି ବି ବଢ଼ିଛି। ତେଣୁ ସେଇ ଦୃଷ୍ଟିରୁ ଆମେ ପ୍ରଥମ ଦାବି ଯେ ଆକୁ ପ୍ରତ୍ୟାହାର କରାଯାଉ, ପ୍ରଥମେ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ, ଆଇନ ସମ୍ମତ ଭାବରେ ଏହାକୁ କରାଯାଉ ଏବଂ ଯେଉଁ ସିଷ୍ଟମ ଯାହା ଅଛି ଆଇନରେ। ଦ୍ୱିତୀୟ କଥା ହେଉଛି, ଆମେ ଆଉ ଗୋଟିଏ କଥା କହିଦେବାକୁ ଚାହୁଁଛୁ ଯେ ଏଠି ଗତ କେତେ ମାସ ଧରି ନିର୍ବାଚନ ଲୋକପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା ନାହିଁ, ଲୋକପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା ରାଜ୍ୟରେ ଥିଲାବେଳେ ବି ଆମକୁ ଲାଗୁନାହିଁ, କିନ୍ତୁ ମ୍ୟୁନିସିପାଲ କର୍ପୋରେସନରେ ମଧ୍ୟ ଲୋକପ୍ରତିନିଧିମୂଳକ ଶାସନ ବ୍ୟବସ୍ଥା ନାହିଁ। ଆପଣମାନେ ଆମେ ଦାବି କରିବା ନା ନାହିଁ ଯେ ଶୀଘ୍ର ତୁମେ ନିର୍ବାଚନକୁ ଆସ, ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନକୁ ଆସ ଏବଂ ଆକୁ ନ କରିକିରି ଅଫିସର ରାଜୁତି ଅଫିସର ରାଜ ଖତମ କର, ଏ ହେଲା ଦ୍ୱିତୀୟ କଥା। ତୃତୀୟ ଦାବିଟି ହେଉଛି ଆପଣଙ୍କ ପାଖରେ କହି ରଖେ ଯେ ଯେଉଁ କଥା ରହିଛି, ଯେହେତୁ ଏ ଆଇନଟି ଭଙ୍ଗ ସ୍ୱୟଂ କର୍ପୋରେସନ କରିଛନ୍ତି, ଯେଉଁ ଅଫିସରମାନେ ଅଛନ୍ତି ସେ ଅଫିସରମାନଙ୍କୁ ମାନଙ୍କ ତାଙ୍କ ତରଫରୁ ଗୋଟିଏ କୈଫତ, ସେ ଗୋଟିଏ ପ୍ରେସ୍ ମିଟ୍ କରି ଆମର ଆଜିର ଯାହା ଦାବି ଆମେ ଉପସ୍ଥାପନ ହେବ, ଏହାପରେ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ଏଠି ଅଛନ୍ତି ଆମର ପ୍ରମୁଖ ନେତାମାନେ ଭୁବନେଶ୍ୱର ସହିତ ଯିଏ ସମ୍ପୃକ୍ତ, ଆମର ପୁରାପୁରି ସମ୍ପୃକ୍ତ, ମୋ ପିଲାବେଳୁ ମୁଁ ରାଜନୀତି ଆରମ୍ଭ କଲାବେଳକୁ ଯେଉଁମାନଙ୍କୁ ଦେଖିକି ଆସିଛି ସେମାନେ। ଆପଣ ଦେଖୁଥିଲେ ରାଜ୍ୟ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀରେ ବିଏମ୍ସିର କାର୍ଯ୍ୟକଳାପକୁ ନେଇ ଦଳ ବର୍ଷିଛି। ଆସିବା ପରବର୍ତ୍ତୀ ଖବରକୁ, ଆଜି ଜନ ଔଷଧି ଦିବସ, ଏହି ଅବସରରେ ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକମାନେ କିଭଳି ସୁଲଭ ମୂଲ୍ୟରେ ଔଷଧ ପାଇବେ ସେ ନେଇ ପଦକ୍ଷେପ ନିଆଯାଉଛି। ଆଜି ପୁଣି 7500 ଜନ ଔଷଧି କେନ୍ଦ୍ରର ଲୋକାର୍ପଣ ହୋଇଛି। ଏହାଦ୍ୱାରା ଲୋକମାନେ ଔଷଧ କିଣିବା ପାଇଁ ଆଉ ସମସ୍ୟାରେ ପଡ଼ିବେ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜିର ଦିନ ସ୍ୱାସ୍ଥ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ପାରଦ ବଢ଼ି ଚାଲିଥିବା ବେଳେ ଦେଶର ଅନ୍ୟ ଚାରିଟି ରାଜ୍ୟରେ ବିଧାନସଭାର ନିର୍ବାଚନ ମାହୋଲ ବେଶ୍ ସରଗରମ ହେବାରେ ଲାଗିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ନିର୍ବାଚନ ପ୍ରଚାର ପାଇଁ ତାମିଲନାଡୁ ଓ କେରଳ ଗସ୍ତ କରୁଛନ୍ତି। ଅମିତ ଶାହା ନିଜର ଆଜିର ଅଭିଯାନ କନ୍ୟାକୁମାରୀଠାରୁ ଆରମ୍ଭ କରିବେ। ଏଥିପାଇଁ ସେ କନ୍ୟାକୁମାରୀରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରିବେ। ପରେ ନିଜର ଅଭିଯାନ ବିଜୟ ସଂକଳ୍ପ ମହାସମ୍ପର୍କ କରିବେ। ସୁଚିନ୍ଦ୍ରମ ଟାଉନରେ କିଛି ସମୟ ରହିବା ପରେ ପ୍ରାୟ 11ଟାରେ ଏକ ରୋଡ୍ ଶୋ କରିବେ। ସେପରି ଅପରାହ୍ନରେ କନ୍ୟାକୁମାରୀରେ ଏକ ହୋଟେଲର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେବେ। ଏହାପରେ ଶାହା କେରଳ ଅଭିମୁଖେ ବାହାରିବେ। କେରଳର ତ୍ରିବେନ୍ଦ୍ରପୁରମ୍ରେ ଶ୍ରୀରାମକୃଷ୍ଣ ମଠ ଯିବେ ଅମିତ ଶାହା। ଏହାପରେ ସନ୍ଧ୍ୟା 6ଟାରେ ପାର୍ଟିର କେରଳରେ ବିଜୟ ଯାତ୍ରାରେ ଅଂଶଗ୍ରହଣ କରିବେ। ଆଜି ବସିବ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ। ଭୁବନେଶ୍ୱରରେ ହେଉଥିବା ବୈଠକରେ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବ ଦଳର ରୋଡ୍ମ୍ୟାପ୍। ଆଗକୁ ପୌର ପଞ୍ଚାୟତ ଏବଂ ପିପିଲିର ଉପନିର୍ବାଚନ ରହିଛି, ତେଣୁ ଦଳୀୟ ସଂଗଠନ କିଭଳି ମଜବୁତ ରହିବ ସେ ନେଇ ବୈଠକରେ ବିଶେଷ ଭାବେ ଆଲୋଚନା ହେବ। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ନିଜ ଯୋଜନା କରି ଲୋକଙ୍କୁ ଭ୍ରମିତ କରାଉଛି। ଲୋକଙ୍କ ପାଖରେ କିପରି ସଠିକ୍ ସୂଚନା ପହଞ୍ଚାଯାଇପାରିବ ସେ ନେଇ ବୈଠକରେ ଆଲୋଚନା ହେବ। ଏନେଇ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇପାରେ। ରାଜ୍ୟ ପ୍ରଭାରୀ ଡି ପୁରେନ୍ଦେଶ୍ୱରୀ, ସହପ୍ରଭାରୀ ବିଜୟପାଲ ସିଂ, ଦୁଇ କେନ୍ଦ୍ରମନ୍ତ୍ରୀ, ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ, ସାଂସଦ, ବିଧାୟକଙ୍କ ସମେତ ଦଳର ଅନ୍ୟ ତୁଙ୍ଗ ନେତାମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପୁଣି ଖଟିଆରେ ବୁହା ହେଲେ ରୋଗୀ, ଫେଲ୍ ମାରୁଛି ବାଇକ୍ ଆମ୍ବୁଲାନ୍ସ ଯୋଜନା। ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। 1.5 କିଲୋମିଟର ରୋଗୀଙ୍କୁ ବୋହିଲେ ଆମ୍ବୁଲାନ୍ସ କର୍ମଚାରୀ। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ବିଜାମାରୀ ଗାଁର ରୋଗୀଙ୍କୁ ଷ୍ଟ୍ରେଚର ପ୍ରାୟ 1.5 କିଲୋମିଟରରେ ବୋହି ଆଣିଥିଲେ 108 ଆମ୍ବୁଲାନ୍ସର କର୍ମଚାରୀମାନେ। ବିଜାମାରୀ ଗାଁର ପ୍ରଭାକର କଅଁର ପାରାଲିସିସ୍ ରୋଗରେ ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ନେବା ପାଇଁ ଆସିଥିଲା। ରୋଗୀଙ୍କ ଘର ପ୍ରାୟ 1.5 କିଲୋମିଟର ଦୂର, ରାସ୍ତାର ଯୋଗାଯୋଗ ନଥିବାରୁ ଆମ୍ବୁଲାନ୍ସ ଯିବା ସମ୍ଭବ ହୋଇନଥିଲା। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ସଦର ମହକୁମା ଗୋବିନ୍ଦପୁର ଗାୟତ୍ରୀ କଲୋନୀର ଅଭାବନୀୟ ଦୃଶ୍ୟ। ଘର ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ସୁଶାନ୍ତ ମଙ୍ଗର। ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଅନ୍ୟପଟେ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସମୟ ସରିଛି, ବୁଲେଟିନ୍ କୁ ଏଠି ରଖୁଛୁ। ନମସ୍କାର।